ବର୍ଷ ବର୍ଷ ଧରି ରାଜ୍ୟ ତଥା କେନ୍ଦ୍ର ରାଜକୋଷର ପ୍ରାଣକେନ୍ଦ୍ର ରହିଆସିଛି କଳିଙ୍ଗନଗର। କଳିଙ୍ଗନଗର ଶିଳ୍ପାଞ୍ଚଳର ଲାଇଫଲାଇନ୍ କହୁଥିବା ଯାଜପୁର ରୋଡ୍ରୁ ସଂଯୋଗ କରୁଥିବା ଡୁବୁରୀ ଛକ। ତେବେ ଏଠାରେ ମାନପୁର ଓଭରବ୍ରିଜ୍ ଏବେ ଲୋକଙ୍କ ଯିବା ଆସିବାର ଚିନ୍ତାର କାରଣ ହୋଇଗଲାଣି। କାହିଁକି ନା ଏହି ଓଭରବ୍ରିଜ୍ ଦେଇ ଯିବା ସମୟରେ ଯାତାୟାତରେ ବାଧାପ୍ରାପ୍ତ ହେବାରୁ ବିଳମ୍ବ ହେଉଛି। ଏହି ବ୍ରିଜ୍ ଦେଇ ଅନେକ ଲୋକ ଯିବା ଆସିବା କରିଥାନ୍ତି। ଏହି ବ୍ରିଜ୍ରେ ପୁଣି ମାଲଗାଡ଼ି ଯିବା ଆସିବା କରେ, ଯାହାକୁ ନେଇ ଜନସାଧାରଣରେ ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଉଛି। ସୂଚନା ଅନୁସାରେ ସୁକିନ୍ଦା ରୋଡ୍ ରେଲ ସାଇଡଙ୍ଗର ସମସ୍ତ ମାଲବୋଝି ଭାରି ଗାଡ଼ି ଆଦି କାରଖାନାରୁ ଏହି ଓଭରବ୍ରିଜ୍ ଦେଇ ହିଁ ଯାଇଥାଏ। ଏହି ମାଲବୁହା ଗାଡ଼ି ଓଭରବ୍ରିଜ୍ ଦେଇ ଯିବା ଫଳରେ ରାସ୍ତା ଭିଡ଼ ହେବା ସହ ପ୍ରଦୂଷଣ ଏବଂ ଦୁର୍ଘଟଣା ବଢ଼ୁଛି। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ ଏହି ରାସ୍ତା ଦେଇ ଦୁଇଚକିଆଠାରୁ ଆରମ୍ଭ କରି ବଡ଼ ଟ୍ରଲର ଗାଡ଼ି ପର୍ଯ୍ୟନ୍ତ ଯିବା ଆସିବା କରିଥାଏ। ତେବେ ଏହି ପୁରୁଣା ଓଭରବ୍ରିଜ୍ର ଅବସ୍ଥା ନ କହିବା ହିଁ ଭଲ, କାରଣ ଏହି ବ୍ରିଜ୍ରେ ଭରି ରହିଛି ଖାଲ, ଯାହାକି ଲୋକଙ୍କ ସୁରକ୍ଷା ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଗଲାଣି। ୱାନ୍ୱେ ରାସ୍ତାରେ ଗୋଟେ ବଡ଼ ମାଲବାହୀ ଗାଡ଼ି ଖରାପ ହେଲେ ତ କଥା ସରିଲା, ଯିବା ଆସିବା ପାଇଁ ଟ୍ରାଫିକ୍ ଜାମ୍ ହୋଇ ଘଣ୍ଟା ଘଣ୍ଟା ଲୋକଙ୍କର ବିଳମ୍ବ ହୋଇଥାଏ। ଜରୁରୀ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ମଧ୍ୟ ଏହି ଭିଡ଼ରେ ଫସିକି ରହିଥାଏ। ଅନ୍ୟପଟେ ସେଠାରେ ଆଉ ଏକ ଓଭରବ୍ରିଜ୍ ନିର୍ମାଣ ଚାଲିଛି, ଯାହାର କାମ କି ଖୁବ୍ କଚ୍ଛପ ଗତିରେ ଚାଲୁଥିବା ଜଣାପଡ଼ିଛି। ଆଜକୁ ପ୍ରାୟ ତିନି ବର୍ଷ ହେବ ନୂଆ ଓଭରବ୍ରିଜ୍ର କାମ ଆରମ୍ଭ ହୋଇସାରିଲାଣି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସରିବାର ନାଁ ବି ଧରୁନି। ତେବେ ଏଠାରେ ଏହି ଦ୍ୱିତୀୟ ଓଭରବ୍ରିଜ୍ର କାମ କେବେ ସରିବ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଏହି ପୁରୁଣା ଓଭରବ୍ରିଜ୍ ଦେଇ ଅନେକ ଲୋକ କାରଖାନାକୁ ଯିବା ଆସିବା ସମୟରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ରେ ଫସି ରହିଥାନ୍ତି। ଓଭରବ୍ରିଜ୍ ତଳେ ଥିବା ଟ୍ରାଫିକ୍ ପୋଷ୍ଟରେ ଅନ୍ଧାର ଥିବା ହେତୁ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଅନେକ ଜୀବନ ଯାଇଥାଏ। ଦୁଃଖର କଥା, ଇସ୍ପାତ ରାଜଧାନୀରେ ଏତେ ସାରା କାରଖାନା ରହିଛି, କିନ୍ତୁ ରାସ୍ତାରେ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ର ବି ସୁବିଧା ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଏଭଳି ନିରବଦ୍ରଷ୍ଟା ସାଜିଛି? ରାଜ୍ୟ ତଥା ଦେଶକୁ ଆର୍ଥିକ ସ୍ତରରେ ଏତେ ମାତ୍ରାରେ ସହଯୋଗ ଯୋଗାଉଥିବା ବେଳେ ଏହି ସହର ପ୍ରତି ସରକାରଙ୍କର କୃପା ଦୃଷ୍ଟି କାହିଁକି ପଡ଼ୁନାହିଁ, ଜନସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଏଠାରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଲାଇଫଲାଇନ୍ ରାସ୍ତାଘାଟ ଠିକ୍ ହେଉଛି କେବେ, ତାହା ଦେଖିବାକୁ ବାକି ରହିଲା। କ'ଣ କହିବେ, ଯେଉଁ ଓଭରବ୍ରିଜ୍ ବିଳମ୍ବ ନେଇ ଦୁର୍ଘଟଣା ଅନେକ ଶିକାର ହେଉଛନ୍ତି? ଓଭରବ୍ରିଜ୍ ତ ଗୋଟେ ନିହାତି ଆବଶ୍ୟକ ପଡ଼ୁଛି। ଯେଉଁ ଗୋଟିଏ ଓଭରବ୍ରିଜ୍ ଅଛି, ସେଇ ଗୋଟିଏ ଓଭରବ୍ରିଜ୍ ଉପରେ ଦଶ ବାରଟି କାରଖାନା ନିର୍ଭର କରୁଛି। ଦଶ ବାରଟି କାରଖାନାର ଭାରିଯାନଠୁ ଆରମ୍ଭ କରିକି ମୋଟରସାଇକେଲ ପର୍ଯ୍ୟନ୍ତ ସେଇପଟେ ଯିବା ଆସିବା, ଏବଂ ସେ ଗୋଟିଏ ଓଭରବ୍ରିଜ୍ ଉପରେ ଏତେ ଚାପ ସୃଷ୍ଟି ହେଉଛି, ଏଠି ଯେମିତି ଆକ୍ସିଡେଣ୍ଟ ଏବଂ ମରିବା ଏଇଟା ଗୋଟେ ସାଧାରଣ କଥା ହୋଇଗଲାଣି। କେହି ଯେମିତି ଗୁରୁତ୍ୱ ଦେଉନାହାନ୍ତି, ହଁ ଗୋଟେ ଲୋକ ମରିଗଲା ମରିଗଲା, ଗୋଟେ ଆକ୍ସିଡେଣ୍ଟ ହୋଇଗଲା ହୋଇଗଲା, ଏଇଟା ଯେମିତି କାହାରି ପୋଲିସ ପ୍ରଶାସନ ହେଉ କି କାହାରି କଲେକ୍ଟରଙ୍କ ହେଉ କି ସରକାର ହେଉ, କାହାରି ଦୃଷ୍ଟିକି ଏସବୁ ଆସୁନାହିଁ। ଏପଟେ ବ୍ରିଜ୍ ତ ଆରମ୍ଭ ହେଲାଣି, ତିନି ବର୍ଷ କମ୍ପ୍ଲିଟ୍ ହୋଇପାରୁନି। ସରକାରଙ୍କୁ ନିବେଦନ କରୁଛି, ଏପଟେ ଜଲ୍ଦି ଜଲ୍ଦି କାମ ଶେଷ କଲେ ଲୋକମାନେ ଯାତାୟାତ କରିବା ପାଇଁ ସୁବିଧା ହୁଅନ୍ତା। ଓଭରଲୋଡ଼୍ ଗାଡ଼ି ଆସିଲେ ଏପଟେ ଆଉ ଅନ୍ୟ ଗାଡ଼ି ବି ସେପଟେ ବି ଯାଞ୍ଚ କରିପାରୁନି। ଏ ଦେଖନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥା, ତାକୁ ଟିକେ ସୁଧାରିବା ପାଇଁ ଟ୍ରାଫିକ୍ ସମସ୍ୟା ଟିକେ କରିବା ଦରକାର, ଆଉ ଲାଇଟ୍ ପୋଷ୍ଟ ଗୋଟେ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଓଲର ସମସ୍ୟା ବହୁତ କିଛି ଅଛି ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ପୋଲଟା ଶୀଘ୍ର ତିଆରି ହେଲେ ବହୁତ ଉପକାର ହୁଅନ୍ତା। ଯେମିତିକି ଆମର ଟାଟା ଜିନ୍ଦଲ ମେସ୍କୋ ଷୋହଳ ସତରଟା ପ୍ଲାଣ୍ଟ ଇଏ ପୋଲ ଉପରେ, ସିଙ୍ଗଲ ପୋଲ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଇଏ ଗୋଟେ ପୋଲ ଯେହେତୁ ମାଲଗାଡ଼ି ଗୋଟେ ଯଦି ଅଟକିଗଲା ତାହେଲେ ସେଦିନ ପୁରା ଷ୍ଟପ୍ ହୋଇଗଲା, ଗାଡ଼ି ଯିବା ଆସିବା ବନ୍ଦ ହୋଇଯାଉଛି। ତ ସେଥିପାଇଁ ଆମେ ନିବେଦନ କରୁଛୁ ସରକାରକୁ ଯେ ଶୀଘ୍ର ଆଉ ଗୋଟେ ପୋଲ ତିଆରି ହେଲେ ଏଇଟା ଆମ ଜନସାଧାରଣଙ୍କ ପାଇଁ ଭଲ ହୁଅନ୍ତା। ପ୍ଲସ୍ ସେଇ ଯେଉଁ ଗୋଲେଇ ମୁଣ୍ଡ ଅଛି ଆପଣଙ୍କର ଇଏଣ୍ଡ ଯେଉଁଟା ଡାଉନ୍ ପଏଣ୍ଟରେ, ସେଠି ଡେଲି ଆକ୍ସିଡେଣ୍ଟ ହେଉଛି, ଅନେକ ଜୀବନ ହାନି ହେଉଛି। ଯେଉଁ ଯଥାର୍ଥ କାଲି ଗୋଟେ ହେଇଛି ଏକ୍ଜାମ୍ପଲ୍, ସନ୍ଧ୍ୟା ସାତଟା ବେଳେ ସେ ଲୋକ ସ୍ପଟ୍ ଡେଥ୍, ତ ସେଇ ହିସାବରେ ଅନେକ ଜୀବନ ହାନି ବି ହେଇଛି। ତାକୁ ଟିକେ ସରକାର ଯଦି ଧ୍ୟାନ ଦିଅନ୍ତା ତାହେଲେ ଲୋକ ଏଠି ଉପକୃତ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା।